ଓଡ଼ିଶାରେ ପୁଣି ଆଳୁ ସଙ୍କଟ। ବଜାରରେ ଆଳୁ କିଜି କେଉଁଠି 60 କେଉଁଠି 50 ଟଙ୍କା। ପ୍ରକୃତ କାରଣ କ'ଣ ହେଇପାରେ? ମାଲ ତ ଆସୁନି, ଯାହା ଆସୁଛି ଯେମିତି ସର୍ଟ ସାର୍ଟରେ ଆସୁଛି, ଯାହା ଯେମିତି କରି ବିକୁଛନ୍ତି। ବାଧୁଛି ତ ନିଶ୍ଚିତ, କ'ଣ କରିବୁ, ଯେମିତି ହେଲେ ତ ଖାଇବାକୁ ପଡ଼ିବ ଆଉ। ଏମିତି ତ 1 ମନ୍ଥ ହେଲା ସେମିତି ଚାଲିଛି ଆଉ, 40 ଟଙ୍କା ଥିଲା ଏବେ 50 ଟଙ୍କା ହେଇଛି। ଗୋଦାମରେ ବି ସଙ୍ଗୀନ ସ୍ଥିତି। ହଠାତ୍ 2 ଦିନ ତଳେ ୱେଷ୍ଟବେଙ୍ଗଲରେ ଟୋଟାଲି କୌଣସି ବାଟରେ, ଗଳିଆ ବାଟରେ ମଧ୍ୟ ଆଳୁ ଛାଡ଼ିବା ପାଇଁ ରାଜି ହେଲେ ନାହିଁ। ତ ତାର ପରିଣାମ ସ୍ୱରୂପ ଓଡ଼ିଶାକୁ ଯେତିକି ଆଳୁ ଗାଡ଼ି ଆସିବା କଥା ସେତିକି ଆଳୁ ଗାଡ଼ି ଆସି ପହଞ୍ଚିଲା ନାହିଁ। କନ୍ଦାଉଛି ଆଳୁ ଦର, ଗୋଦାମରେ ଆଳୁ କମ୍ ଥିବାବେଳେ ବଜାରରେ ହୁଇ ବଢ଼ି ଚାଲିଛି ଦରଦାମ, ଫଳରେ ରାଜ୍ୟ ସାରା ଆଳୁ ଦର ଏବେ ଉପରମୁହାଁ ହୋଇଛି। କଟକ ଛତ୍ରବଜାର ଅର୍ବାନ୍ ହାଟରେ ଆଳୁ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଧଡ଼ା ପ୍ରତି 170 ରୁ 180 ଟଙ୍କାରେ ବିକ୍ରି ହେଉଛି। ଗୋଦାମରେ 38 କେଜିର ଆଳୁ ପ୍ୟାକେଟ ପାଖାପାଖି 2200 ଟଙ୍କାରେ କିଣିବାକୁ ପଡ଼ୁଛି ବ୍ୟବସାୟୀଙ୍କୁ। ଗତ 5 ତାରିଖଠାରୁ ଆଳୁ ଗାଡ଼ି ଆସିନଥିବା କାରଣରୁ ବଜାରରେ ସେତେ ପରିମାଣର ଆଳୁ ନାହିଁ। ସେହିପରି ଭୁବନେଶ୍ୱର ଖୁଚୁରା ବଜାରରେ ଆଳୁ କିଲୋ 45 ରୁ 50 ଟଙ୍କା, ଭଦ୍ରକରେ 45 ଟଙ୍କା, ମୟୂରଭଞ୍ଜରେ 40 ଟଙ୍କା ଓ ବାଲେଶ୍ୱରରେ 40 ଟଙ୍କା ରହିଛି ଦର। ଆଳୁ ହେଉଛି ଧଡ଼ା 140 କିଲୋ 50, ଆଉ ଦରଦାମ ମାନେ ବହୁତ ଘୁଘୁ ହେଇ ବଢ଼ି ଚାଲିଛି। ତା ସାଙ୍ଗରେ ଆଳୁ ଯଦି ଏମିତି ବଢ଼ି ଚାଲିବ, ଲୋକମାନେ ଖାଇବାକୁ ବହୁତ ଅସୁବିଧାରେ ପଡ଼ିବ। 40 ଟଙ୍କା ବିକ୍ରି ହେଉଛି, କେଉଁଠି 45 ଟଙ୍କା ତ ପ୍ରାୟ ଆମର ଏଇଠି ବି ସାଇଡ଼୍ରେ ବିକୁଛନ୍ତି 45, କେଉଁଠି କାମ ଯଦି ବିକୁଥିବେ 50 ଟଙ୍କା। ଆଉ ଯେହେତୁ ମାଲ ଆମଦାନୀ ନାହିଁ, ସେଥିପାଇଁ ଗୋଟେ ପ୍ୟାନିକ୍ ହେଇକି ନେଇ ଅଧିକା ବିକି ଦେଉଥିବେ, କି ଅଧିକା ଖରିଦାରମାନଙ୍କର ଚାହିଦା ଅଧିକା ଥିବ, ସେଥିପାଇଁ କିଏ କେଉଁଠି କମ୍ ବେଶୀରେ ବିକୁଥିବ। ବହୁତ ବାଧୁଛି, ବହୁତ ବାଧିଲେ ବି କ'ଣ ହେବ, ଦାତଲରେ ଆଳୁ ଟିକେ ଖାଇବାକୁ ପଡ଼ିବ ନା ଘରେ ଟିକେ। ଛୋଟ ଛୁଆମାନେ ଅଛନ୍ତି, ସେମାନେ ତ ଆଳୁ ଖାଇବାକୁ ପସନ୍ଦ କରୁଛନ୍ତି, ତେଣୁକରି ବାଧ୍ୟ ହୋଇକି ଆମେ ଆଳୁ ନେଉଛୁ। ଆଳୁ ତ 3 ଦିନ ପୂର୍ବରୁ ନେଇଥିଲି ମୁଁ 32 ଟଙ୍କା ଲେଖା, ଆଜି ଆସି ପହଞ୍ଚିଲା ବେଳକୁ 45 ଟଙ୍କା କେଜି ହେଇଛି, କ'ଣ ଖାଇବାକୁ କହିବ। କଷ୍ଟ ତ ନିହାତି ହେଉଛି, କଷ୍ଟ ମାନେ ସମସ୍ତଙ୍କର କଷ୍ଟ ହେଉଛି, ଗରିବ ଆମେ ଗରିବ ଲୋକ ଆଉ ଧନୀ ଲୋକ ସମସ୍ତଙ୍କର କଷ୍ଟ ହେଉଛି। ଆଉ ଆଳୁ ବି ସେମିତି ଖାସ୍ ଆସୁନି, ଆଗରୁ ଯେମିତି ଆଳୁ ଆସୁଥିଲା ବର୍ତ୍ତମାନ ବି ଆଳୁ ଆସୁନି ଭଲ। ପଶ୍ଚିମବଙ୍ଗର ମନମାନି ପରେ ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ରାଜ୍ୟ ସରକାର। ଆଳୁ ସମସ୍ୟା ନେଇ ଗତକାଲି ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଖୁବ୍ ଶୀଘ୍ର ସ୍ଥିତି ନିୟନ୍ତ୍ରଣ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ୱେଷ୍ଟବେଙ୍ଗଲ ସରକାର ଏବଂ ୱେଷ୍ଟବେଙ୍ଗଲର କୋଲ୍ଡ ଷ୍ଟୋର ମାଲିକ, ଚାଷୀ, ବ୍ୟବସାୟୀଙ୍କ ମଧ୍ୟରେ ଗୋଟେ ବସିବାର ଅଛି, ଏବଂ ଯାହା ଇନପୁଟ ଆମକୁ ୱେଷ୍ଟବେଙ୍ଗଲରୁ ମିଳିଛି ସେଥିରୁ ମୋର ହୃଦବୋଧ ହେଉଛି ଯେ ଆଜି ଏ ସମସ୍ୟାର ଗୋଟେ ସ୍ୱାଭାବିକ ଭାବରେ ସମାଧାନ ହୋଇଯିବାର ସମ୍ଭାବନା ଅଛି। ସମସ୍ତେ କଣ୍ଟ୍ରୋଲ କରିକି ଗୋଟେ ଗୋଟେ ଲୋକକୁ ଗୋଟେ ଗୋଟେ ଦେଇଛୁ, କାମ ଚଳା, ଅଧିକା ଦିଆ ହେବନି, କଳା ବଜାରରେ କରିପାରିବନି, ଗୋଟେ ଗୋଟେ ନିଅ, ଢାଳିକି ବିକ, ଲୋକଙ୍କୁ 2 କିଲୋ ଯିଏ ମାଗୁଛନ୍ତି କିଲୋ ଦିଅ, କିନ୍ତୁ ଅଧିକାରୀ ବିକିବ ନା, ବିକିବ ବିକ୍ରି କରିପାରିବନି, ବଜାର ହାଇଲାଇଟ୍ କରନା। ଆମ ସଂସ୍ଥା ଯେମିତି ଚାଲୁଛି ଆମେ ସମିତି ସେଇଭଳିଆ ହିସାବରେ ଲୋକଙ୍କୁ ବୁଝେଇକି କହିକି ଦେଉଛୁ। ଆଳୁ ଉପରେ ସମସ୍ୟାଟା ଲାଗି ରହୁଛି, ତେଣୁ ଆମେ ତାଙ୍କୁ ସେଇଟା ନିବେଦନ କଲୁ ଯେ ସଫିସିଏଣ୍ଟ ଆଳୁ କେମିତି ବାହାରୁ ଆସିବ, ସେ ଯେଉଁ ରାଜ୍ୟରୁ ହଉ ପଛକେ ଆସିବ, ଖାଉଟି କେମିତି ପାଇବେ, ଖାଉଟି ସୁଲଭ ମୂଲ୍ୟରେ କେମିତି ପାଇବେ, ସେହି ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଆବଶ୍ୟକ ପଡ଼ିଲେ ନାଫେଡ଼କୁ ମଧ୍ୟ ଆମେ ଡକେଇଥିଲୁ, ନାଫେଡ଼ ସହିତ ଆମେ କଥାବାର୍ତ୍ତା ହେଇଛୁ, ଏବଂ ନାଫେଡ଼ ମଧ୍ୟ ବିଭିନ୍ନ ରାଜ୍ୟର ମୂଲ୍ୟ ଏବଂ ଆଭେଲେବିଲିଟି ବାବଦରେ ଇନକ୍ୱାରି କରିକି ଆମକୁ କହିବେ। ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ଯୋଗୁଁ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ କୋଲ୍ଡ ଷ୍ଟୋରେଜ ମାଲିକ ବି କୋଟି କୋଟି ଟଙ୍କା କ୍ଷତି ସହିଲେଣି। ଆଜି ଏ ନେଇ ପଶ୍ଚିମବଙ୍ଗ ସରକାର ଓ ବ୍ୟବସାୟୀଙ୍କ ଭିତରେ ବୈଠକ ହେବାକୁ ଯାଉଥିବା ବେଳେ ଶୀଘ୍ର ସ୍ଥିତି ସୁଧୁରି ପାରେ ବୋଲି ଆଶା। ମୟୂରଭଞ୍ଜରୁ ରଞ୍ଜନ ଦାସ, ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁ, କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଓ ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହିତ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।